ପିଲା ମାନେ ଆଜି ଗୋଟେ ବଢିଆ ମେଥଡିଷ୍ଟ୍ରିକ୍ ଶିଖିବା ଯେ 28 ର ଧରାଯାଉ ଆମେ 22 ମଲ୍ଟିପ୍ଲିକେସନ କରିବା, ଏଇଟା କୋଉ ଫର୍ମୁଲା ଉପରେ ଆସୁଛି ନା ଏଇ ଦୁଇଟା ଏକକ ଘର ମିଶିଲେ ଯେମିତି 10 ହବ ଏବଂ 10 ଘର ଅଙ୍କ ସମାନ ହବ, ଠିକ ଅଛି। ତ 2 ଅଷ୍ଟା ଆମେ କଣ କରିବା, 2 ଅଷ୍ଟା ହଉଛି 16 ଏବଂ 2 ର ପରବର୍ତ୍ତୀ ସଂଖ୍ୟା କିଏ 3, 3 ଦୁନେ ହଉଛି 6, 616 ହବ। ତାପରେ ଧରାଯାଉ 37, 37 ଆମେ ମଲ୍ଟିପ୍ଲାଏ କରିବା ହଉଛି 33। ଏଠି କଣ କରିବା ଆମେ ନା 7 ଆଉ 3 କୁ ଆମେ ଗୁଣିଦବା, 3 7, 3 7 କଣ ହେଇଯିବ 21 ହେଇଯିବ ଏବଂ 3 ର ପରବର୍ତ୍ତୀ ସଂଖ୍ୟା କିଏ 4, 4 3 କେତେ ହେଇଯିବ 12 ହେଇଯିବ। ଠିକ ସେମିତି ଆମେ 56 ର 54 ମଲ୍ଟିପ୍ଲାଏ କରିବା। ତ 56 ର 54 କେମିତି ମଲ୍ଟିପ୍ଲାଏ କରିବା ନା 4 ଆଉ 6 କୁ ଗୁଣିଦବା, 4 ଆଉ 6 କୁ 24 ହେବ ଏବଂ 5 ର ପରବର୍ତ୍ତୀ ସଂଖ୍ୟା କେତେ 6, 6 ପଞ୍ଚା କେତେ ହେବ 30 ହେବ। ତ ଏଠି ଦେଖିବା 4 6 24 ଏବଂ 5 ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 6 ପଞ୍ଚା ହେଉଛି 3 3024 ହବ। ଠିକ ସେମିତି 87 ରୁ ଆମେ 83 ମଲ୍ଟିପ୍ଲାଏ କରିବା, 3 7 ହେଉଛି 21, 8 ର ପରବର୍ତ୍ତୀ ସଂଖ୍ୟା ହେଉଛି 9, 9 8 ହେଉଛି 72, 7